Friends, welcome to my YouTube channel. ଆଜି ଆମେ ପଢ଼ିବା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଓଡ଼ିଆ ଏସେ। ଉପକ୍ରମ: ସ୍ୱାସ୍ଥ୍ୟ ହିଁ ସମ୍ପଦ କହିବାର ଅର୍ଥ ହେଉଛି, ମନୁଷ୍ୟର ଯେତେ ସମ୍ପଦ ରହିଛି, ତା ମଧ୍ୟରେ ସ୍ୱାସ୍ଥ୍ୟ ହିଁ ସବୁଠୁ ମୂଲ୍ୟବାନ। ଜମିବାଡ଼ି, ଟଙ୍କା, ସୁନା, ଧନ ସମ୍ପତ୍ତି ଯାହା ଥିଲେ ମଧ୍ୟ, କୁବେର ପରି ଅମାପ ସମ୍ପତ୍ତିର ଅଧିକାରୀ ହୋଇଥିଲେ ମଧ୍ୟ ସୁସ୍ଥ ଶରୀର ଅଭାବରେ ସବୁ ନିରର୍ଥକ ହୋଇଥାଏ। ଶରୀର ଅସୁସ୍ଥ ରହିଲେ ମନ ଦୁର୍ବଳ ହୋଇଯାଏ। ଏପରି ମଣିଷ କେବେ ସୁଖୀ ହୋଇପାରିବ କି? ଯେ ସ୍ୱାସ୍ଥ୍ୟବାନ, ସେ ଶକ୍ତିମାନ। ସ୍ୱାସ୍ଥ୍ୟ ଓ ଶକ୍ତି ଥିଲେ ମନୁଷ୍ୟ ଜୀବନରେ ବିଫଳତାର ପ୍ରଶ୍ନ ନାହିଁ। ଶରୀରର ବୃଦ୍ଧି, ବିକାଶ ଓ ଉତ୍ତମ ବ୍ୟକ୍ତିତ୍ୱ ଗଠନ ପାଇଁ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ କାହିଁକି ସମ୍ପଦ? ସମ୍ପଦ ଥିଲେ ମନୁଷ୍ୟ ଯାହା ଚାହିଁବ ତା କରିପାରିବ। ନିର୍ଦ୍ଧନ ବ୍ୟକ୍ତିଟି କ'ଣ ବା କରିପାରିବ? ସେହିପରି ଉତ୍ତମ ସ୍ୱାସ୍ଥ୍ୟ ଥିଲେ ସୈନିକ ଦେଶ ରକ୍ଷା କରିପାରିବ, ଚିକିତ୍ସକ ସଫଳ ଚିକିତ୍ସା ଦେଇପାରିବ, ଶିକ୍ଷକ ଉତ୍ତମ ଶିକ୍ଷାଦାନ କରିପାରିବ, ଛାତ୍ର ଉତ୍ତମ ଶିକ୍ଷା ଲାଭ କରିପାରିବ, କୃଷକ କୃଷି କାମ କରିପାରିବ, ଶ୍ରମିକ ଶ୍ରମଦାନ କରିପାରିବ ଇତ୍ୟାଦି। ଘର, ପରିବାର, ଗ୍ରାମ, ଗୋଷ୍ଠୀ, ସମାଜ, ଦେଶ ଓ ଜାତିର ଉନ୍ନତି ପାଇଁ ସ୍ୱାସ୍ଥ୍ୟବାନ ବ୍ୟକ୍ତିର ଯଥେଷ୍ଟ ଆବଶ୍ୟକତା ରହିଛି। ସୁସ୍ଥତା ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଦାନ କରେ। ନିଜର ଯୋଗ୍ୟତା, ପ୍ରଖର ବୁଦ୍ଧି, ପ୍ରବଳ ବିଦ୍ୟା ଥିଲେ କ'ଣ ହେବ, ଯଦି ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ଏସବୁ ବେକାର। ସ୍ୱାସ୍ଥ୍ୟ ରକ୍ଷାର ଉପାଦାନ: ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିମ୍ନୋକ୍ତ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସୁଷମ ଖାଦ୍ୟ, ବ୍ୟାୟାମ, ବିଶ୍ରାମ, ଉପଯୁକ୍ତ ଆଲୋକ ଓ ନିର୍ମଳ ବାୟୁ ଚଳାଚଳ କରୁଥିବା ଗୃହରେ ବାସ, ପରିଷ୍କାର ପରିଚ୍ଛନ୍ନତା ପ୍ରଭୃତି ସ୍ୱାସ୍ଥ୍ୟ ରକ୍ଷାର ଗୋଟିଏ ଗୋଟିଏ ବଳିଷ୍ଠ ଉପାଦାନ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଆଦି ଉତ୍ତମ ଖାଦ୍ୟର ପର୍ଯ୍ୟାୟଭୁକ୍ତ। ଜନଗହଳି ଓ କ୍ଷୁଦ୍ର ଗୃହ ବାସୋପଯୋଗୀ ନୁହେଁ। ବାସଗୃହ ଓ ଏହାର ଚତୁଃପାର୍ଶ୍ୱ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ବ୍ୟାୟାମ ଓ ଶାରୀରିକ ଶ୍ରମ ଉତ୍ତମ ସ୍ୱାସ୍ଥ୍ୟର ପରିବାହକ। କୃଷକ ଓ ଶ୍ରମିକ ସ୍ୱାଭାବିକ ଭାବେ ଶ୍ରମ କରିଥାନ୍ତି, କିନ୍ତୁ ଡାକ୍ତର, ଓକିଲ, ଶିକ୍ଷକ, ଛାତ୍ରଛାତ୍ରୀମାନେ ମାନସିକ ପରିଶ୍ରମରେ ଭାରାକ୍ରାନ୍ତ। ଏମାନଙ୍କ ପାଇଁ ବ୍ୟାୟାମର ଯଥେଷ୍ଟ ଆବଶ୍ୟକତା ରହିଛି, କାରଣ ବ୍ୟାୟାମ ସ୍ୱାସ୍ଥ୍ୟର ପରମ ବନ୍ଧୁ। ଉପଯୁକ୍ତ ବିଶ୍ରାମ ଓ ନିଦ୍ରା ବିନା ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ଭବପର ନୁହେଁ। ଏଣୁ ଏଥିପ୍ରତି ଅବହେଳା ବର୍ଜନୀୟ। ନିଜର ଦୈନନ୍ଦିନ କାର୍ଯ୍ୟ ପ୍ରତି ସଜାଗ ରହିବା ଉଚିତ। ସଅଳ ଖାଇ ସଅଳ ଶୋଇ, ତା ପଇସା କି ବଇଦ ଖାଇ ନୀତିରେ ନିର୍ଦ୍ଦିଷ୍ଟ ସମୟରେ ଖାଦ୍ୟ ଗ୍ରହଣ, ଶୟନ ଓ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରିବା ଉଚିତ। ନିର୍ଦ୍ଦିଷ୍ଟ ସମୟରେ ମଳମୂତ୍ର ତ୍ୟାଗ କରିବା, ସ୍ନାନ କରିବା, ମୁଣ୍ଡ କୁଣ୍ଡାଇବା, ଲୁଗାପଟା ଆଦି ସଫା ରଖିବା ସ୍ୱାସ୍ଥ୍ୟ ରକ୍ଷାର ଜରୁରୀ ନିୟମ। ଏଥିପ୍ରତି ଅବହେଳା କରିବା ଆଦୌ ବିଧେୟ ନୁହେଁ। ସ୍ୱାସ୍ଥ୍ୟ ହାନିର କାରଣ: ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ ଆଦି ନିଶାଦ୍ରବ୍ୟଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ପରମ ଶତ୍ରୁ। ଏଗୁଡ଼ିକ ସେବନ କରି ମନୁଷ୍ୟର ଅର୍ଥ ତ ନଷ୍ଟ ହୁଏ, ଶରୀରର ମଧ୍ୟ ଅପୂରଣୀୟ କ୍ଷତି ଘଟେ। ଏଣୁ ଏସବୁ ମନ୍ଦ ଅଭ୍ୟାସ ତ୍ୟାଗ ନ କଲେ ଉତ୍ତମ ସ୍ୱାସ୍ଥ୍ୟ ପାଇବା କଦାପି ସମ୍ଭବପର ନୁହେଁ। ଲୋଭ ସମ୍ବରଣ ନ କରି ଅତ୍ୟଧିକ ମିଠା, ମାଛ, ମାଂସ ବା ସୁସ୍ୱାଦୁ ଖାଦ୍ୟ ଖାଇ ମନର ଲାଳସା ମେଣ୍ଟାଯାଏ ସିନା, ଶରୀର ପ୍ରତି ଯେ ଏଗୁଡ଼ିକ କେତେ ଅନିଷ୍ଟ ସାଧନ କରନ୍ତି, ଭୁକ୍ତଭୋଗୀମାନେ ନିଜ ଜୀବନରେ ସେସବୁକୁ ଲକ୍ଷ୍ୟ କରିପାରିଥିବେ। ଆବଶ୍ୟକଠାରୁ ବେଶି ଖାଇବା ବା ଦୀର୍ଘ ସମୟ ଉପବାସ ରହିବା ସ୍ୱାସ୍ଥ୍ୟ ପ୍ରତି ଅନିଷ୍ଟକର। ଉପସଂହାର: ସୁସ୍ଥ ମଣିଷ ନିଜ ପାଇଁ ଓ ଜାତି ପାଇଁ ଗର୍ବ। ଜୀବନରେ ସୁଖ ଶାନ୍ତି ଲଭିବା ପାଇଁ ଶାରୀରିକ ଓ ମାନସିକ ସୁସ୍ଥତା ଏକାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ଏ ସମ୍ପଦକୁ ହାତଛଡ଼ା କଲେ ଜୀବନରେ ଦୁଃଖ, କଷ୍ଟ ଓ ନୈରାଶ୍ୟ ଭୋଗ କରିବା ହିଁ ସାର ହୁଏ। ଏଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ଶରୀର ପ୍ରତି ସଚେତନ ରହିବା ଏକାନ୍ତ ବିଧେୟ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.